ସ୍ୱପ୍ନଶାସ୍ତ୍ରରେ କୁହାଯାଇଛି ଯେ ସ୍ୱପ୍ନ ଭବିଷ୍ୟତ ସହିତ ଜଡ଼ିତ ଅନେକ ସମ୍ଭାବନା ବିଷୟରେ କହିଥାଏ। ଏହି ସ୍ୱପ୍ନ ଉଭୟ ଶୁଭ ଏବଂ ଅଶୁଭ ମଧ୍ୟ ହୋଇପାରେ। ବେଳେବେଳେ ସ୍ୱପ୍ନର ଫଳାଫଳ ବିପରୀତ ହୋଇଥାଏ। ଉଦାହରଣ ସ୍ୱରୂପ, ଯଦି ତୁମେ ନିଜ ସ୍ୱପ୍ନରେ କାନ୍ଦୁଥିବାର କିମ୍ବା ମୃତ୍ୟୁକୁ ଦେଖୁଛ, ତେବେ ଏହାର ଫଳାଫଳ ଶୁଭ ଅଟେ, ଜୀବନରେ ସୁଖ ଶାନ୍ତି ଆଣିଥାଏ। ଆଜି ଆପଣ ଜାଣିବେ ଯେ ଯଦି ଆପଣ କୌଣସି ଫଳ ଖାଉଥିବାର ସ୍ୱପ୍ନ ଦେଖନ୍ତି, ତେବେ ତାହା ଶୁଭ ନା ଅଶୁଭ ହୋଇଥାଏ। ତେବେ ଆସନ୍ତୁ ଜାଣିବା, କେଉଁ ସବୁ ଫଳ ଖାଉଥିବାର ସ୍ୱପ୍ନ ଦେଖିଲେ ତାହା ଶୁଭ ବା ଅଶୁଭ ହୋଇଥାଏ। ନମ୍ବର 1ରେ ହେଉଛି, ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଯଦି ତୁମେ ତୁମର ସ୍ୱପ୍ନରେ ଅଙ୍ଗୁର ଖାଉଥିବାର ଦେଖ, ତେବେ ଏହା ତୁମ ପାଇଁ ଏକ ଭଲ ସଂକେତ ଅଟେ। ଏହାର ଅର୍ଥ ହେଉଛି ଶୀଘ୍ର ତୁମର ସ୍ୱାସ୍ଥ୍ୟ ଭଲ ହେବାକୁ ଯାଉଛି, କିମ୍ବା ଯଦି ଘରର ଅନ୍ୟ କେହି ଅସୁସ୍ଥ ଅଛନ୍ତି ଏବଂ ତୁମେ ତାଙ୍କ ବିଷୟରେ ଚିନ୍ତିତ ଅଛ, ତାହେଲେ ତାଙ୍କ ସ୍ୱାସ୍ଥ୍ୟ ଭଲ ହେବାକୁ ଯାଉଛି। ନମ୍ବର 2ରେ ହେଉଛି, ଯଦି ତୁମେ ସ୍ୱପ୍ନରେ ଡାଳିମ୍ବ ଖାଉଥିବାର ଦେଖ, ତେବେ ଏହା ତୁମ ପାଇଁ ଏକ ଲାଭଦାୟକ ସ୍ୱପ୍ନ ଅଟେ। ଏହା ହେଉଛି ଏକ ସୂଚକ ଯେ ଆପଣ ଆଗାମୀ ସମୟରେ ଧନ ଲାଭ ପାଇବାକୁ ଯାଉଛନ୍ତି। ଏହି ସ୍ୱପ୍ନ ଆପଣଙ୍କ ଜୀବନରେ ଅନେକ ସକାରାତ୍ମକତା ଦେଇଥାଏ। ଯଦି ତୁମେ ତୁମର ସ୍ୱପ୍ନରେ ଡାଳିମ୍ବ ପତ୍ର ଖାଉଥିବାର ଦେଖିଛ, ତେବେ ଏହାର ଅର୍ଥ ଆପଣ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ନମ୍ବର 3, ଯଦି ଆପଣ ଅଦା ଖାଇବାର ସ୍ୱପ୍ନ ଦେଖିଛନ୍ତି, ତେବେ ଏହା ମଧ୍ୟ ଆପଣଙ୍କ ପାଇଁ ଏକ ଶୁଭ ସଂକେତ ଅଟେ। ଏହାର ଅର୍ଥ ନିକଟ ଭବିଷ୍ୟତରେ ତୁମର ପ୍ରଭାବ ବଢ଼ିବାକୁ ଯାଉଛି, ଯେଉଁଥିପାଇଁ ସମାଜରେ ତୁମର ସମ୍ମାନ ବୃଦ୍ଧି ପାଇବ। ଏହା ସହିତ ଆପଣ ଲୋକମାନଙ୍କୁ ସାହାଯ୍ୟ କରିବେ, ଯେଉଁଥିପାଇଁ ସେମାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ନମ୍ବର 4, ଯଦି ଆପଣ ଧନିଆ ପତ୍ର ଖାଇବାର ସ୍ୱପ୍ନ ଦେଖିଛନ୍ତି, ତେବେ ଏହା ଆପଣଙ୍କ ପାଇଁ ମିଶ୍ରିତ ଫଳାଫଳ ଦେଇଥାଏ। ଏହାର ଅର୍ଥ ହେଉଛି କିଛି କାମ ପାଇଁ ଆପଣଙ୍କୁ ଆରମ୍ଭରେ ଟିକିଏ କାମ କରିବାକୁ ପଡ଼ିବ, କିନ୍ତୁ ପରେ ଆପଣ ଏଥିରୁ ଉପକୃତ ହେବେ। ଅର୍ଥାତ୍ ପ୍ରଥମରୁ କୌଣସି ପ୍ରକାରର ସମସ୍ୟା ଆସିପାରେ, କିନ୍ତୁ ପରେ ଏହାର ସମାଧାନ ହେବ ଏବଂ ଏହା ମଧ୍ୟ ଲାଭଦାୟକ ହେବ। ନମ୍ବର 5, ଯଦି ଆପଣ ପିଜୁଳି ଖାଉଥିବାର ବା ବଗିଚାରୁ ପିଜୁଳି ତୋଳି ଖାଉଥିବାର ସ୍ୱପ୍ନ ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଭଲ ସଂକେତ ଅଟେ। ଏହାର ଅର୍ଥ ହେଉଛି ଧୀରେ ଧୀରେ ଆପଣଙ୍କ ଜୀବନର ସମସ୍ୟା ଶେଷ ହେବାକୁ ଯାଉଛି ଏବଂ ଆପଣ ମଧ୍ୟ ଆର୍ଥିକ ଲାଭ ପାଇବେ। ସେହିପରି ଯଦି ଆପଣ ଆମ୍ବ ଖାଉଥିବାର ସ୍ୱପ୍ନ ଦେଖନ୍ତି, ଏହାର ଅର୍ଥ ହେଉଛି ଆପଣ ଭବିଷ୍ୟତରେ ଟଙ୍କା ରୋଜଗାର କରିବାର ଅନେକ ସୁଯୋଗ ପାଇବେ। ତେବେ ସାଙ୍ଗମାନେ, ତଥ୍ୟଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।